କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାମ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ମୁଁ ଆଉ କାହାକୁ କିଛି କହିନି, ମୁଁ ଖାଲି ବାପା ବୋଉଙ୍କୁ ମୁଣ୍ଡିଆ ମାରିଛି, ଆସିଛି। ମୋ ଛାତି ସେତେବେଳକୁ ଥରୁଥାଏ, କ'ଣ ହବ କ'ଣ ନାହିଁ। ତେଣୁ ତାରି ଭିତରେ ମୁଁ ଘରୁ ବାହାରିକି ଆସିଛି। ଏତେ ମାସ ହେଲା ମୁଁ ଆସେ ଗେଷ୍ଟ ପ୍ରୋଗ୍ରାମ କରିବା ପାଇଁ, ମୁଁ ପ୍ରୋଗ୍ରାମ ସାରିକି ପଳାଏ। ତାପରେ ନାଟକ ହୁଏ, କଳାକାର ମାନେ ନାଟକ କରନ୍ତି, ମୁଁ ଗେଷ୍ଟ ପ୍ରୋଗ୍ରାମ ସାରିକି ପଳାଏ। ବହୁତ କଷ୍ଟ ହୁଏ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଅଭିନୟ କଲି। ଭାଇ, କଳାକାର ଲୁହକୁ ପିଇ, କୋହକୁ ଚାପି ଲୋକଙ୍କ ମନରେ ହସ ଦିଏ। ବାସ୍ତବରେ ବହୁତ କିଛି କୋହକୁ ଚାପି ମଧ୍ୟ ଆପଣ ମଧ୍ୟ ଆଜି ହସଉଛନ୍ତି। ସମୟ, ସବୁ ପଛରେ ସମୟ। ସମୟ ମଣିଷ ଚିହ୍ନେଇ ଦିଏ, ସମୟ ବହୁତ କଥା ଶିଖେଇ ଦିଏ। ପ୍ରତୀକ୍ଷା ପରେ ଆଜି ସମସ୍ତେ ଚାତକ ପରି ଚାହିଁଥିଲେ ଏବଂ ଫାଇନାଲି ଆପଣ ଆଜି ଆସିଲେ, କଣ କହିବେ? 6 ମାସର ବିରତି ପରେ ଆଜି ପ୍ରଥମ ଥର ପାଇଁ ପୁଣି ମଞ୍ଚ ଚଢ଼ିଲି। 2026 ମସିହାରେ ଦର୍ଶକମାନଙ୍କ ପାଇଁ ଗୋଟେ ଭିନ୍ନ ସ୍ୱାଦର ନାଟକ ତିଆରି କରାଯାଇଥିଲା, ତୁ ମୋ ବଜରଙ୍ଗୀ, ଯୋଉଟାକି ଆଜି ମଞ୍ଚସ୍ଥ ହେଉଛି। ଏବଂ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଢେର ମାତ୍ରାରେ ଆସିକି ଅଛନ୍ତି। ଏତେ ରାତି ହେଲାଣି, ଆପଣମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ନାଟକ? ବହୁତ ବଢିଆ ଲାଗୁଛି, ଆମେ ତ ଉଠୁନଥିଲୁ। ଆପଣମାନଙ୍କ ପାଇଁ ନାଟକ ତିଆରି ହେଇଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ନାଟକ ତିଆରି ହେଇଛି। ତେଣୁ ଆଶା କରିବୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ 5ଟା ଲୋକଙ୍କୁ ନିହାତି ଭଲ ଲାଗିବ। ଯେତେବେଳେ ଭାଇ ଆପଣ ବସିଥିଲେ, କଣ ମନରେ ଚାଲିଥିଲା, କେମିତି ଯିବେ? କାରଣ କଳାକାର ପରିଚୟ ହେଲା ମଞ୍ଚ। କେମିତି ଲାଗୁଥିଲା ସେତେବେଳେ? କଷ୍ଟ ତ ନିହାତି ହବ। ସେଦିନର କଷ୍ଟ ଥିଲା ବୋଲି ଆଜି ସେତିକି ଖୁସି ଅନୁଭବ ହଉଛି ଯେ ମୁଁ ଫେରିବା ପରେ ଦର୍ଶକ ମୋ ସାଙ୍ଗରେ ଅଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। କେବେ ଗୋଟିଏ ଜିନିଷକୁ ନେଇ କେହି କ୍ୟାରି କରିକି ରହିପାରୁନାହାନ୍ତି। ଖୁସିର ଲୁହ। ଏତେ ମାସ ହେଲା ମୁଁ ଆସେ ଗେଷ୍ଟ ପ୍ରୋଗ୍ରାମ କରିବା ପାଇଁ, ମୁଁ ପ୍ରୋଗ୍ରାମ ସାରିକି ପଳାଏ। ତାପରେ ନାଟକ ହୁଏ, କଳାକାର ମାନେ ନାଟକ କରନ୍ତି, ମୁଁ ଗେଷ୍ଟ ପ୍ରୋଗ୍ରାମ ସାରିକି ପଳାଏ। ବହୁତ କଷ୍ଟ ହୁଏ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଅଭିନୟ କଲି। ଭାଇ, କଳାକାର ଲୁହକୁ ପିଇ, କୋହକୁ ଚାପି ଲୋକଙ୍କ ମନରେ ହସ ଦିଏ। ବାସ୍ତବରେ ବହୁତ କିଛି କୋହକୁ ଚାପି ମଧ୍ୟ ଆପଣ ମଧ୍ୟ ଆଜି ହସଉଛନ୍ତି। ସମୟ, ସବୁ ପଛରେ ସମୟ। ସମୟ ମଣିଷ ଚିହ୍ନେଇ ଦିଏ, ସମୟ ବହୁତ କଥା ଶିଖେଇ ଦିଏ। ଗୋଟେ 2025 କି ଯେମିତି ଆମେ ବିଦାୟ ଦେଇ 2026 ଭବ୍ୟ ସ୍ୱାଗତ କଲୁ, ଆଜି ଆପଣଙ୍କୁ ମଧ୍ୟ ସେମିତି ସ୍ୱାଗତ କରାଗଲା। ମୋ ଭାଗ୍ୟ, ଯାହାର ଯୋଗ୍ୟ ମୁଁ ନୁହେଁ, ତାପରେ ବି ମତେ କମିଟିର ଭାଇମାନେ ଏତେ ସାରା ମାନେ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସେମାନେ। ମୁଁ ଆଉ କାହାକୁ କିଛି କହିନି, ମୁଁ ଖାଲି ବାପା ବୋଉଙ୍କୁ ମୁଣ୍ଡିଆ ମାରିଛି, ଆସିଛି। ମୋ ଛାତି ସେତେବେଳକୁ ଥରୁଥାଏ, କ'ଣ ହବ କ'ଣ ନାହିଁ। ତେଣୁ ତାରି ଭିତରେ ମୁଁ ଘରୁ ବାହାରିକି ଆସିଛି। ଆମେ ଦେଖିଛୁ କି ଓଡ଼ିଆ ଘରେ ପରମ୍ପରା ଥାଏ, ଶୁଭ କାମ ପୂର୍ବରୁ ଟିକେ ମିଠା ଦହି ଖାଇକି ଆସନ୍ତି। ଆଜି ଭାଉଜ କଣ ଖାଇଛନ୍ତି? ମୋ ମା, ମୋ ବାପା, ତାଙ୍କ ଆଶୀର୍ବାଦ ତ ବଡ଼ ମିଠା ମୋ ପାଇଁ ଆଉ କିଛି ନୁହଁ। ତେଣୁ ସେତିକି ମୁଁ ନେଇକି ଆସିଛି, ଏଟା ମୁଁ ଜାଣିଛି। ଭାଇ, କାଲି ସକାଳେ ଯେତେବେଳେ ଲୋକ ସବୁ ଖବର ଦେଖିବେ, ଅତ୍ୟନ୍ତ ଉତ୍କଣ୍ଠା ଏବଂ ଲୋକମାନେ ଖୁସି ରହିଛି। ସେ ଲୋକମାନେ ଯୋଉ ଆପଣଙ୍କୁ ଅପେକ୍ଷା କରୁଥିଲେ, ସେମାନେ ବାସ୍ ଏତିକି କହିବି, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସିକି ମଞ୍ଚରେ ପହଞ୍ଚି ସାରିଛି। ଆପଣଙ୍କ ପାଇଁ ଏକ ସୁନ୍ଦର ନାଟକ ତିଆରି ହେଇଛି, ତୁ ମୋ ବଜରଙ୍ଗୀ। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ବୋଲି ଆମର ଆଶା। ଯଦି ଭଲ ନ ବି ଲାଗେ, ନିହାତି ମତାମତ ଦେବେ। ଭାଇ, ଗୋଟେ କହାବତ ଆପଣ କଥା ଦେଇଥିଲେ କି 2026ରେ ଆଉ ବିବାଦ ହବନି, ଯଦି ଆଜ୍ଞା ଦେଖନ୍ତୁ, ବିପଦ କେତେବେଳେ ଆସେ କହିକି ଆସେନି, ଅଚାନକ ଆସେ। ଯଦି ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିପାରିଥାନ୍ତୁ, ଆମେ ତ ମୃତ୍ୟୁକୁ ଏଡ଼େଇ ଦେଇଥାନ୍ତୁ। ତେଣୁ ମୃତ୍ୟୁ, ବିବାଦ ସବୁ ଗୋଟିଏ ଭଳି ଆସେ, କେତେବେଳେ ଆସେ। ପ୍ରସ୍ତୁତ କ'ଣ, ଯେମିତି ବି ହଠାତ୍ ଘଟଣା ଘଟିଲେ ସବୁ ଜିନିଷ ଫେସ୍ କରାଯାଏ, ସେମିତି ଫେସ୍ କରିବୁ। ଏବେ ଟିକେ ଅନୁଭବୀ ନା, ଯଦି ମୋର କୌଣସି ଜାଗାରେ ଭୁଲ ଥିବ ତ ମୁଁ ଦଣ୍ଡ ନିହାତି ପାଇବି। ଏକ୍ସପିରିଏନ୍ସ ସବୁ ସାମ୍ନା କରିବା ପାଇଁ ସାହସ ଆସିଯାଇଛି। ହଁ। भाई, बड़ा कहावत ଅଛି, अगर शेर दो कदम पीछे आ जाता ना, उसका दाहड़ पंच कभी भारी होने वाला है। ସେଟା ହବ? ନା ନା, ମୁଁ ସିଂହ ନୁହଁ, କାହିଁକି ନା ସିଂହ ହେଇଥିଲେ ଜଙ୍ଗଲରେ ରହିଥାନ୍ତି। ତାପରେ ସବୁଠୁ ବଡ କଥା, ଆପଣମାନେ ଯୋଉ କହୁଛନ୍ତି ଷ୍ଟାର, ମୁଁ ଷ୍ଟାର ବି ନୁହଁ, କାହିଁକି ନା ସେଠିକି ଗଲେ ଅକ୍ସିଜେନ ମିଳିବନି। ତେଣୁ ଏଇଠି ଆପଣମାନଙ୍କ ସାଙ୍ଗରେ ଅଛି, ଅକ୍ସିଜେନ ମିଳୁଛି, ଖୁସିରେ ଅଛି। That's all. କୁହାଯାଏ, ଗୋଟେ ପ୍ଲେୟାର ଯେତେବେଳେ ବିଶ୍ରାମ ନିଏ ନା, ତାପରେ ଯେତେବେଳେ ଆସି ଖେଳିବା ପାଇଁ ଆସେ, ସେ ଭୟଙ୍କର ଖେଳେ, ଭୟଙ୍କର ସଟ୍ ମାରେ। ତ ଆପଣ ସେଇଟା ଦେଖିବା ପାଇଁ ପଡିବ କି ଆଗ ଭୁଲ କଥା। ଘରେ ରହିକି ଫେରିବା ଏବଂ ପୁଣି ଭଲ ଖେଳିବା କି ଭଲ ଅଭିନୟ କରିବା, ସବୁ ଡିପେଣ୍ଡ କରେ ଦର୍ଶକ ମାନଙ୍କ ଉପରେ। ଦର୍ଶକ ଆପଣଙ୍କୁ କେମିତି ରିସିଭ୍